ସାଙ୍ଗମାନେ, ଗତକାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓଟି ମୁଁ ବିଗତ ଦିନ ଦେଖିଥିଲି। ଆଉ ସେ ଭିଡ଼ିଓଟା କିଏ ପୋଷ୍ଟ କରିଥିଲେ, ତାଙ୍କର ପ୍ରୋଫାଇଲ୍ ଆଇଡ଼ିଟି ଦେଖନ୍ତୁ। ନାଁଟା ହେଉଛି ଦିବାକର ସ୍ୱାଇଁ ପେଜ୍। ଆଉ ଏ ଯେଉଁ ଭିଡ଼ିଓରେ ସେ କ'ଣ କହିଥିଲେ, ତ ପ୍ରଥମେ ଆପଣମାନେ ଭିଡ଼ିଓଟି ଦେଖି ନିଅନ୍ତୁ। ହିନ୍ଦୁସ୍ତାନରେ ରହୁଛ, ହିନ୍ଦୁର ଖାଉଛ, ହିନ୍ଦୁର ଗାଅ। ଆଉ ହିନ୍ଦୁସ୍ତାନରେ ରହିକି ଯଦି ହିନ୍ଦୁର ନ ଗାଇକି ଯଦି ତମ ମା ଘଇତାର ଗାଇବ, ତାହେଲେ ହିନ୍ଦୁସ୍ତାନ ରହିବା କି ଦରକାର ନାହିଁ। ଯାଅ, ପଳେଇ ଯାଅ ବାଂଲାଦେଶ ନହେଲେ ପାକିସ୍ତାନ। ଭିଡ଼ିଓ ଆପଣମାନେ ଦେଖିଲେ। ଏ ଭିଡ଼ିଓରେ ଯେଉଁ କହୁଛନ୍ତି, ହିନ୍ଦୁସ୍ତାନରେ ରହୁଛ, ହିନ୍ଦୁମାନଙ୍କର ଖାଉଛ ଆଉ ମା ଘଇତାର ଗାଉଛ, ପାକିସ୍ତାନ ଯାଅ ନଚେତ୍ ବାଂଲାଦେଶ ଯାଅ। ତ ଏ ଯେଉଁ କଥା କହିଲା, ସେଇଟା କାହାକୁ କହିଛି? ଖ୍ରୀଷ୍ଟିଆନ ଆଉ ମୁସଲିମକୁ ଟାର୍ଗେଟ୍ କରିକି କହିଛି, ଗୋଟେ ଦଙ୍ଗା ସୃଷ୍ଟି କଲା ପରେ। ତ ମୁଁ ଏ ଭିଡ଼ିଓକୁ ନେଇକି ମୁଁ ତାକୁ କଡ଼ା ଜବାବ ଦେଇଥିଲି, ତାକୁ ଭଲ ରିପ୍ଲାଏ ଦେଇଥିଲି। ସେ ରିପ୍ଲାଏଟା ତାର ପିଛାରେ ଜଳାପୋଡ଼ା ହେଇଗଲା, ଯେଉଁଥିପାଇଁ ସେ ସୋସିଆଲ ମିଡ଼ିଆରେ ତାର ପେଜ୍ରୁ ଏ ଭିଡ଼ିଓଟି ଡିଲିଟ୍ କରିଦେଇଛନ୍ତି। ତାପରେ ଆଜି ମୋତେ ଜଣେ ଭାଇ ଫୋନ୍ କରିଥିଲେ। ତାଙ୍କ ନାଁ ହେଉଛି ଲିଙ୍ଗରାଜ ସ୍ୱାଇଁ। ଆପଣମାନେ ସେ ନମ୍ବରଟା ଦେଖିପାରିବେ। ଆଉ ଏ ଦୁଇ ଜଣ ମିଶିକି ମୋତେ ଜୀବନରୁ ମାରିଦେବାର ଧମକି ଦେଇଛନ୍ତି। ଏମାନେ ମୋତେ ଫୋନ୍ରେ ବହୁତ ମା ଭଉଣୀ ଗାଳି କରିଛନ୍ତି, ବହୁତ ଅଭଦ୍ର ଭାଷାରେ ମୋତେ ବହୁତ ଗାଳି ଗୁଲଜ ହେଇଛନ୍ତି। ମାନେ ଆମେ ବହୁତ ଗାଳି ଗୁଲଜ ମଧ୍ୟ ହେଇଛୁ, ବଟ୍ ଏ ଦୁଇ ଜଣ ମୋତେ ଟାର୍ଗେଟ୍ କରିଛନ୍ତି, ତୁ ଯେଉଁଠି ଥିବୁ ତୋତେ ଜୀବନରୁ ମାରିଦେବ କହି। ମୁଁ ସବୁ ରେକର୍ଡ଼ିଂ ମଧ୍ୟ ରଖିଛି। ତ ଆପଣମାନେ କୁହନ୍ତୁ, ମୁଁ ତାକୁ ଯେଉଁ କଡ଼ା ଜବାବ ଦେଇଥିଲି, ସେଇଟା ମୁଁ କ'ଣ ଭୁଲ କଲି କି? ନାହିଁ ନା? ଏ ଭାରତ ଭୂମି ହେଉଛି ସେକୁଲାର ଦେଶଟା। ଏଠି ସବୁ ଧର୍ମର, ସବୁ ଜାତିର ଲୋକର ରହିବାର ଅଧିକାର ଅଛି। ଆମର ଅଧିକାର ଅଛି। ଆମେ ମୂଳ ଆଦିବାସୀ, ଆମର ରହିବାର ଅଧିକାର ଅଛି। ଆମେ କ'ଣ ଖ୍ରୀଷ୍ଟିଆନ ହେଲୁ କହି କ'ଣ ଆମେ କ'ଣ ଭାରତୀୟ ନୁହେଁ କି? ଆମେ କ'ଣ ଭାରତରେ ରହିବାର ଅଧିକାର ନାହିଁ କି? ଏଇଟା ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଏ ଯେ ଦିବାକର ଆଉ ଜଣେ ତାର ସାଙ୍ଗ, ତାଙ୍କ ନାଁ ହେଉଛି ଲିଙ୍ଗରାଜ, ଏ ଦୁଇ ଜଣ ମୋତେ ଜୀବନରୁ ମାରିଦେବାର ଧମକି ଦେଇଛନ୍ତି। ମୁଁ ତାଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ମଧ୍ୟ କରିଥିଲି ଯେ ଆସ, କେରଳ ଆସ, ମୁଁ ତୁମକୁ ଲୋକେସନ୍ ଦେବି, ନଚେତ୍ ମୁଁ ଘରର ଆଡ୍ରେସ୍ ମଧ୍ୟ ଦେବି, ଆଇକି ଆସିକି ମୋତେ ମାରିକି ଯାଅ। ସେମାନେ କହିଛନ୍ତି, ତୁ ଯେଉଁଠି ଓହ୍ଲିବୁ, ତୁ ଯେଉଁଠି ଦେଖିବୁ, ତୋତେ ଜୀବନରୁ ମାରିଦେବୁ। ସେଇଭଳିଆ ଧମକି ଦେଇଛି। ତ ଆପଣମାନେ ଆପଣମାନଙ୍କର ମତାମତ ରଖନ୍ତୁ ଯେ ଭାରତ କାହାର ବାପାର ନୁହେଁ, ଆମ ସମସ୍ତଙ୍କର। ଭାରତ ସମ୍ବିଧାନ ହିସାବରେ ଚାଲିବ। ଆପଣମାନେ ନିହାତି ଆପଣମାନଙ୍କର ମତାମତ ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ।